তোর নাম কি? বলে হ্যাঁ এমতি হসুছে দেখছ না ମୁଁ ଏବେ ଯାଉଛି ଖେଳିବା ପାଇଁ। ଏ ଗାଇସ୍ ଜଗନ୍ନାଥ ୱେଲକମ୍ ଟୁ ଷ୍ଟାଇଲ ଜିତୁ ବ୍ଲଗ। ଆଜିର ଏଇ ବ୍ୟୁଟିଫୁଲ ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ସକାଳ 9ଟା ହେଲାଣି। ଯେମିତିକି ଆପଣମାନେ ଥିଲେ ଯେଉଁ ପଛ ସର୍ଟ ଭିଡ଼ିଓରେ ମୁଁ 12 ଘଣ୍ଟା ଡ୍ୟୁଟି କରୁଥିଲି, ବ୍ଲଗ କରିପାରୁନଥିଲି, ମୋତେ ଟାଇମ୍ ହିଁ ହେଉନଥିଲା ବ୍ଲଗ କରିବା ପାଇଁ। ହଠାତ୍ ବାହାରିକି ମୁଁ ଘରକୁ ପଳେଇ ଆସିଲି, ଆପଣମାନଙ୍କୁ କିଛି ଜଣେଇ ପାଇଲି ନା, ସେଇଥିପାଇଁ ମୁଁ ସରି ମାଗୁଛି। ଚାଲ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୋ ନେଫ୍ୟୁକୁ ଦେଖନ୍ତୁ ଗାଇସ୍। ହେଇ ये ମୋ ନେଫ୍ୟୁ। তোর নাম কি? বলে হ্যাঁ রাজ মন্ডল। তোর বাবার নাম কি? বলো তোর বাবার নাম কি? চুদতা হ্যাঁ বলদা বলরাম। তো তোর মার নাম কি? বদলা তোর মার নাম কি এমাচা? তোর মার নাম কি? বালাম চুদতা হ্যাঁ মার নাম কি? হ্যাঁ ସୁଜତା। ଦେଖିପାରୁଥିବେ ମୋ ଖୁଡ଼ି ସେପଟେ ବିଲରେ କ'ଣ କରୁଛି। ଆମ ନେଫ୍ୟୁକୁ ଦେଖ, ତାକୁ ଦେଖି ପଳେଇ ଯାଉଛି। ଦେଖନ୍ତୁ ମୋ ନେଫ୍ୟୁ। ଭାତ ଖାଇଲିଛୁ ଆଖା ଖାଇଛୁ। ଗାଇସ୍ ଗାଁରେ ଯେଉଁ ବୁଲିବା ଯେଉଁ ମଜା ଅଲଗା। ଗାଇସ୍ ଦେଖିପାରୁଥିବେ ଗାଁରେ ବୁଲିବା ମଜା ଅଲଗା। ଓ ସେଠି ବଇଛି ଆମ ନେଫ୍ୟୁ। ଏଇ ଯୁଆଡ଼େ ଅନେକ ଚିଙ୍ଗୁଡ଼ି ପୋଖରୀ, ଏଠି ଚିଙ୍ଗୁଡ଼ି ପୋଖରୀ। ଓ ସେପଟେ ସେପଟେ ଏଇ ପୋଖରୀ, ଓ ସେପଟେ ଏଇ ପୋଖରୀ ଅଛି। ଏପଟେ ପୋଖରୀ। এই ଯୁଆଡ଼େ ଅନେକ ହେଲେ ଚିଙ୍ଗୁଡ଼ି ପୋଖରୀ, ଚିଙ୍ଗୁଡ଼ି। ପୁଣି ଏପଟେ ଇଏ ମୋ ସାନ ଭାଇ। ଆଜି ଦେଖିପାରୁଥିବେ ମୋ ନେଫ୍ୟୁକୁ, ଏମିତି କିଛି ଜାଣିନି ଇଏ, ଏମିତି ହସୁଛି ଦେଖିଛ ନା, ହସ। ମୁଁ ଏବେ ଯାଉଛି ଖେଳିବା ପାଇଁ। ଚାଲ ଯିବା ଖେଳିବା ପାଇଁ। ମୁଁ ତ ଖେଳିବା ପାଇଁ ଆସିଥିଲି, ବଟ୍ ଖେଳ ହେଲାନି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ ବ୍ଲଗ୍ରେ।